ଆଜିର ପ୍ରଥମ ଖବର। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏପ୍ରିଲ ମାସ 1 ତାରିଖରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ମହା ଆଡମ୍ବର ସହ ଓଡ଼ିଆ ପକ୍ଷ ପାଳନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସତ୍ୟଭାମାପୁରରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ପାଳନ ହୋଇଛି। ଏହି ଅବସରରେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ମଧୁବାବୁଙ୍କ ଜନ୍ମମାଟି ସତ୍ୟଭାମାପୁର ହେଉଛି ଆମ ପାଇଁ ଏକ ପବିତ୍ର ସ୍ଥାନ, ଏକ ତୀର୍ଥସ୍ଥଳ। ଏ ସ୍ଥାନକୁ ଓଡ଼ିଆ ଜାତୀୟତା ଭାବର ଏକ କେନ୍ଦ୍ରସ୍ଥଳ ଭାବରେ ବିକଶିତ କରାଯିବ। ପରବର୍ତ୍ତୀ ଖବର। ଜାତୀୟ ଶିକ୍ଷାନୀତି ଆଧାରରେ ମିଳିବ ଗୁଣାତ୍ମକ ଶିକ୍ଷା। ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହେବ ଶିଶୁ ବଟିକା। ଆଜି ଏପ୍ରିଲ 2ରେ ଅନୁଷ୍ଠିତ ହେବ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ପର୍ବ। ପରବର୍ତ୍ତୀ ଖବର। ଉମରକୋଟରେ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାର ଶୁଭାରମ୍ଭ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାର ଶୁଭାରମ୍ଭ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ ପିଲାମାନଙ୍କୁ ପୋଷଣଯୁକ୍ତ ମାଣ୍ଡିଆ ଲଡୁ ବାଣ୍ଟି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିସହିତ ନବମ ଓ ଦଶମ ପିଲାଙ୍କ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ମଧ୍ୟ ମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ରାଜ୍ୟର 10,80,000 ପିଲା ଉପକୃତ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର। ଆସନ୍ତା 2 ସପ୍ତାହ ମଧ୍ୟରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଲାଗୁ ହେବ ବୋଲି ସତ୍ୟଭାମାପୁରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର 3,52,00,000 ଲୋକ ଏହାର ସୁଫଳ ପାଇବାକୁ ଥିବାବେଳେ ସମୁଦାୟ 29,000 ମେଡିକାଲରେ ଏହି ସୁବିଧା ମିଳିବ। ରାଜ୍ୟ ଭିତରେ ଓ ବାହାରେ ମିଳିତ ଭାବରେ ଚିକିତ୍ସା ସୁବିଧା ମିଳିପାରିବ। ସୂଚନାଯୋଗ୍ୟ, ପୂର୍ବ ସରକାର ଏହି ସ୍ୱାସ୍ଥ୍ୟ ବୀମାକୁ ଓଡ଼ିଶାରେ ଲାଗୁ କରିନଥିଲେ। ପରବର୍ତ୍ତୀ ମୁଖ୍ୟ ଖବର। ଆଜିଠାରୁ +2 ଖାତା ଦେଖା ଆରମ୍ଭ। 2 ଗୋଟି ସିଫ୍ଟରେ ହେବ ଖାତା ଦେଖା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ପ୍ରଥମ ସିଫ୍ଟ ସକାଳ 7ଟାରୁ 12:30 ଯାଏଁ ହେବ। ଦ୍ୱିତୀୟ ସିଫ୍ଟ 1:30ରୁ 6:30 ଯାଏଁ ହେବ। ମୋଟ 12,000 ଅଧ୍ୟାପକ ଅଧ୍ୟାପିକା ଖାତା ଦେଖାରେ ସାମିଲ ହେବେ। ଚଳିତ ବର୍ଷ 3,93,618 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲା ବେଳେ ଆର୍ଟସରେ ସର୍ବାଧିକ 2,47,391 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ଖବର। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ସତର୍କ ସୂଚନା ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ସହ ହାଲୁକା ବର୍ଷା ଓ ପବନ ବହିବା ନେଇ ସତର୍କତା। କିଛି ଜିଲ୍ଲାରେ 30ରୁ 40 କିମି ପବନ ବହିବ ଆଉ କିଛି ସ୍ଥାନରେ 40ରୁ 50 କିମି ପବନ ବହିବ। 4 ଦିନ ପାଇଁ କିଛି ଜିଲ୍ଲାକୁ ୟେଲୋ ଆଉ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର। କ୍ୱାଲିଟି ଟେଷ୍ଟରେ ଫେଲ୍ ହେଲା ପାରାସିଟାମୋଲ ଓ ଆଜିଥ୍ରୋମାଇସିନ୍ ସମେତ 103 ଔଷଧ। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ କ୍ୱାଲିଟି ଟେଷ୍ଟରେ ଫେଲ୍ ହୋଇଥିବା 103 ଗୋଟି ଔଷଧର ତାଲିକା ଜାରି କରିଛି। ଏଥିରେ ପାରାସିଟାମୋଲ, ଆଜିଥ୍ରୋମାଇସିନ୍ ଏବଂ ଉଚ୍ଚ ରକ୍ତଚାପର ଔଷଧ ଟେଲମା-ଏଜ୍ ଭଳି ନାଁ ସାମିଲ ରହିଛି। ତେବେ ଗତ ଫେବୃଆରୀ ମାସରେ ଏସବୁ ଔଷଧର ପରୀକ୍ଷା ହୋଇଥିବାବେଳେ ନିର୍ମାତା କମ୍ପାନୀଙ୍କ ନାଁ ସହ ଜାରି କରିଛି। ଏ ମଧ୍ୟରୁ ଅଧିକାଂଶ ଔଷଧର ବ୍ୟବହାର ଜ୍ୱର, ଯନ୍ତ୍ରଣା ଏବଂ ସଂକ୍ରମିତ ରୋଗ ପାଇଁ ହେଉଥିଲା। ପରବର୍ତ୍ତୀ ଖବର। ମାର୍ଚ୍ଚ 31 ସୁଦ୍ଧା ଧାନ ସଂଗ୍ରହ ଶେଷ ହୋଇଛି କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏ ବର୍ଷ 64 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ଗତ ବର୍ଷ 58 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଥିଲା। ରବି ଧାନ ସଂଗ୍ରହ ପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର। ମିଆଁମାରରେ ପୁଣି ଭୂମିକମ୍ପ ଝଟକା। ମିଆଁମାରରେ ପୁଣି ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.5 ରେକର୍ଡ କରାଯାଇଥିଲା। ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 2,700କୁ ଟପିଲାଣି। ଭାରତ ମିଆଁମାରକୁ 442 ମେଟ୍ରିକ୍ ଟନ୍ ଖାଦ୍ୟ ପଠାଇଛି। ପରବର୍ତ୍ତୀ ଖବର। ହରିୟାଣାରେ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ର ପରୀକ୍ଷଣ ଆରମ୍ଭ କଲା ଭାରତ। ଭାରତ ପ୍ରଥମ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ହରିୟାଣାର 89 କିଲୋମିଟର ଦୀର୍ଘ ଜିନ୍ଦ ସୋନିପତ ରୁଟ୍ରେ ଗତକାଲି ପରୀକ୍ଷଣ ଆରମ୍ଭ ହୋଇଥିଲା। ହାଇଡ୍ରୋଜେନ୍ ଟ୍ରେନ୍ରେ 1200 ହର୍ସ ପାୱାର ଇଞ୍ଜିନ୍ ଥିବା ସହ ଗୋଟିଏ ଥରକେ 2,638 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଭାରତୀୟ ରେଳବାଇ ସବୁଜ ଶକ୍ତି ଅଭିଯାନର ଏକ ଅଂଶ ଭାବେ 35 ଗୋଟି ହାଇଡ୍ରୋଜେନ୍ ଟ୍ରେନ୍ ବିକାଶ କରାଯିବା ପାଇଁ 2,800 କୋଟି ଟଙ୍କା ଆବଣ୍ଟନ ହୋଇଛି। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ଏହି ଟ୍ରେନ୍ ପହଞ୍ଚିବାରେ ସକ୍ଷମ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଲଗାତାର ଦ୍ୱିତୀୟ ବିଜୟ ସହ IPL 2025ର ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଲା ପଞ୍ଜାବ କିଙ୍ଗସ୍। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ 171 ରନ୍ କରିଥିଲା ବେଳେ ପଞ୍ଜାବ କିଙ୍ଗସ୍ 16.2 ଓଭରରେ ଏହି ଲକ୍ଷ୍ୟ ହାସଲ କରିନେଇଥିଲା। ତେବେ ପଞ୍ଜାବ କିଙ୍ଗସ୍ ପକ୍ଷରୁ ପ୍ରଭ ସିମରନ ସିଂହ 69 ରନ୍ କରିଥିଲା ବେଳେ ଶ୍ରେୟସ ଆୟର 52 ରନ୍ କରିଥିଲେ। ପରବର୍ତ୍ତୀ ଖବର। ଗାଜାରେ ଇସ୍ରାଏଲର ସାମରିକ ଆକ୍ରମଣ ଜାରି। 10 ଦିନ ମଧ୍ୟରେ ଅତିକମରେ 322 ଶିଶୁଙ୍କର ମୃତ୍ୟୁ ହୋଇଛି ଓ
609 ଶିଶୁ ଆହତ ହୋଇଛନ୍ତି। ସୋମବାର ଏନେଇ ୟୁନିସେଫ୍ ସୂଚନା ଦେବା ସହ ଶିଶୁଙ୍କ ସୁରକ୍ଷା ପାଇଁ ଆନ୍ତର୍ଜାତିକ ମାନବିକ ଆଇନ ଅନୁଯାୟୀ ସମସ୍ତେ ନିଜ ନିଜର ଦାୟିତ୍ୱ ପାଳନ କରିବା ଆବଶ୍ୟକ ବୋଲି କହିଛନ୍ତି। ଉଲ୍ଲେଖଯୋଗ୍ୟ, ଗାଜା ଯୁଦ୍ଧ ଆରମ୍ଭ ହେବାଠାରୁ ଏପର୍ଯ୍ୟନ୍ତ 15,000 ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ 34,000ରୁ ଅଧିକ ଆହତ ହୋଇଛନ୍ତି।